ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। 7 ରାଶି ଏ ଅଗଷ୍ଟ ମାସରେ ବହୁତ ଭଲ, ମାନେ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛନ୍ତି। ତ ଚାଲନ୍ତୁ ଜାଣିବା ସେଇ ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶିଟି ଏଇ ସପ୍ତାହଟି ହଇଚନପୂର୍ଣ୍ଣ ହେବ। ସପ୍ତାହର ଆରମ୍ଭରେ ଆପଣଙ୍କୁ କ୍ୟାରିୟର ଏବଂ ବ୍ୟବସାୟରେ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଛୋଟ ଛୋଟ କାର୍ଯ୍ୟ ଗୁଡ଼ିକ ମଧ୍ୟ ସମାପ୍ତ କରିବା ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ସପ୍ତାହର ଆରମ୍ଭରେ ଛୋଟ ଯାତ୍ରାର ସମ୍ଭାବନା ରହିବ। ଏହି ସମୟ ମଧ୍ୟରେ ଭାବପ୍ରବଣ ହୋଇ ଲୋକଙ୍କ ଉପରେ ଅନ୍ଧ ଭାବରେ ବିଶ୍ୱାସ କରିବାର ଭୁଲ କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା ବୃଷ ରାଶିରେ କ'ଣ ଅଛି। ତ ବୃଷ ରାଶିର ଲୋକମାନଙ୍କ ପାଇଁ ଏହି ସପ୍ତାହ ବହୁତ ଶୁଭ ଏବଂ ପ୍ରଗତିଶୀଳ ପ୍ରମାଣିତ ହେବ। ସପ୍ତାହର ଆରମ୍ଭରୁ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ଅନୁକୂଳ ପରିସ୍ଥିତି ରହିବ। ଆପଣଙ୍କୁ ଘର ଏବଂ ବାହାର ଉଭୟ ସ୍ଥାନରେ ଲୋକଙ୍କଠାରୁ ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ମିଳୁଥିବାରୁ ଦେଖାଯିବ। ଆପଣଙ୍କର ସବୁ ଦିଗରୁ ସୁରକ୍ଷିତ ଅନୁଭବ କରିବେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ ଉପରେ ବିଶେଷ ଆଶୀର୍ବାଦ ବର୍ଷଣ କରିବେ। ଚାଲନ୍ତୁ ଯିବା ମିଥୁନ ରାଶିରେ କ'ଣ ଅଛି। ସାପ୍ତାହିକ ରାଶିଫଳ। ମିଥୁନ ରାଶିର ଲୋକମାନଙ୍କ ପାଇଁ ଏହା ସପ୍ତାହ ଶୁଭ ଏବଂ ସୌଭାଗ୍ୟଶାଳୀ। ଯଦି ଆପଣ ଜଣେ ବ୍ୟବସାୟୀ ଏବଂ କିଛି ସମୟ ଧରି ବଜାରରେ ମାନ୍ଦାବସ୍ଥାର ସମ୍ମୁଖୀନ ହେଉଛନ୍ତି କିମ୍ବା ଆପଣ ବ୍ୟବସାୟରେ ଇଚ୍ଛିତ ଲାଭ ପାଉନାହାନ୍ତି, ତେବେ ଏହି ସପ୍ତାହରେ ଆପଣଙ୍କର ଏହି ଅଭିଯୋଗର ସମାଧାନ ହୋଇପାରେ। କନ୍ୟା ରାଶି। ଏହି ସପ୍ତାହରେ କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କୁ ସେମାନଙ୍କର ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକୁ ସମୟ ମଧ୍ୟରେ ସମାପ୍ତ କରିବା ପାଇଁ ଅଧିକ ପରିଶ୍ରମ, ଅଧିକ ପ୍ରୟାସ ଏବଂ ଅଧିକ ପ୍ରୟାସର ଆବଶ୍ୟକତା ପଡ଼ିବ। ଯଦି ଆପଣ ଆଳସ୍ୟ ଏବଂ ଗର୍ବକୁ ଛାଡ଼ି ଏହା କରିପାରିବେ, ତେବେ ଆପଣଙ୍କ ଜୀବନରେ ସମସ୍ତ ବାଧାକୁ ଦୂର କରିବେ ଏବଂ ଶେଷରେ ସଫଳତା ଏବଂ ଲାଭ ପାଇବେ। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କୁ ଏହି ସପ୍ତାହରେ ସମୟର ସଦୁପଯୋଗ ଏବଂ ସମ୍ପନ୍ନକୁ ସମ୍ମାନ କରିବାକୁ ପଡ଼ିବ। ଧନୁ ରାଶି। ତ ଚାଲନ୍ତୁ ଦେଖିବା ଧନୁରାଶିରେ ମାନେ ଅଗଷ୍ଟ ମାସରେ କ'ଣ ଅଛି। ଏ ସପ୍ତାହ ଧନୁରାଶିର ଜାତକ ବ୍ୟକ୍ତିଙ୍କ ପାଇଁ କିଛି ସମୟ ଧରି ଚାଲିଥିବା ସମସ୍ୟାରୁ ମୁକ୍ତି ପ୍ରଦାନ କରିବେ। ଏହି ସପ୍ତାହରେ କୌଣସି ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ବନ୍ଧୁଙ୍କ ସହାୟତାରେ କ୍ୟାରିୟର ଏବଂ ବ୍ୟବସାୟ ସହିତ ଜଡ଼ିତ ଚିହ୍ନା କିମ୍ବା ଅସୁବିଧା ଦୂର ହେବ। ସପ୍ତାହର ଆରମ୍ଭରୁ ଯାତ୍ରା କରିବାର ସମ୍ଭାବନା ରହିବ। ଯାତ୍ରା ସୁଖଦ ପ୍ରମାଣିତ ହେବ ଏବଂ ନୂତନ ସମ୍ପର୍କ ବୃଦ୍ଧି କରିବ। ବ୍ୟବସାୟରେ ଯୋଜନାବଦ୍ଧ ଭାବରେ କାମ କଲେ ବିଶେଷ ଲାଭ ପାଇବାର ସମ୍ଭାବନା ରହିବ। ବିଛା ରାଶି। ବିଛା ରାଶି ପାଇଁ ଏହି ସପ୍ତାହ ଟିକେ ମହଙ୍ଗା ହେବାକୁ ଯାଉଛି। ସପ୍ତାହର ଆରମ୍ଭରେ ଆପଣଙ୍କର ହଠାତ୍ କିଛି ବଡ଼ ଖର୍ଚ୍ଚ ସହିବାକୁ ପଡ଼ିପାରେ, କାରଣ ଯାହା କାରଣରୁ ଆପଣଙ୍କର ପ୍ରସ୍ତୁତ ବଜେଟ୍ ବିଚଳିତ ହୋଇପାରେ। ସପ୍ତାହ ସାରା ସମସ୍ତ ପ୍ରକାରର ଉତ୍ଥାନ ପତନ ସତ୍ତ୍ୱେ ଯଦି ଆପଣ ଧୈର୍ଯ୍ୟ ଏବଂ ବିଚକ୍ଷଣତା ବଜାୟ ରଖନ୍ତି, ତେବେ ଶେଷରେ ଜିନିଷଗୁଡ଼ିକ ଆପଣଙ୍କ ସପକ୍ଷରେ ଯିବ। ଏହାର ଅର୍ଥ ହେଉଛି ଯେ ଆପଣ ଆପଣଙ୍କର କାର୍ଯ୍ୟରେ ଯେତେ ଅଧିକ ସକାରାତ୍ମକ ଏବଂ ଶକ୍ତି ଲଗାଇବେ, ଆପଣ ସେତେ ଅଧିକ ସଫଳତା ଏବଂ ଲାଭ ପାଇବେ। ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁ ଏହି ସପ୍ତାହଟି ସକାରାତ୍ମକ ଫଳାଫଳ ଆଣିବାକୁ ଯାଉଛି। ସପ୍ତାହର ଆରମ୍ଭରୁ ଆପଣ ପ୍ରତ୍ୟେକ କାମରେ ଇଚ୍ଛିତ ସଫଳତା ଏବଂ ଲାଭ ପାଇବେ। ଏହା ସପ୍ତାହରେ ଆପଣଙ୍କର ଆର୍ଥିକ ଉତ୍ସ ବୃଦ୍ଧି ପାଇବ। ବଜାରରେ ଆପଣଙ୍କର ବିଶ୍ୱସନୀୟତା ବୃଦ୍ଧି ପାଇବ। ଚାକିରି କରିଥିବା ଲୋକଙ୍କ ପାଇଁ ପଦୋନ୍ନତିରେ ସମ୍ଭାବନା ରହିବ। ଯଦି ଆପଣଙ୍କର ଚାକିରି ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ, ତେବେ ଏହି ସପ୍ତାହର ଜଣେ ନିକଟତମ ବନ୍ଧୁଙ୍କ ସହାୟତାରେ ଆପଣଙ୍କର ଇଚ୍ଛା ପୂରଣ ହୋଇପାରିବ। ତ ସିଂହ ରାଶିରେ କ'ଣ ଅଛି, ତ ଚାଲନ୍ତୁ ଦେଖିବା। ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ସପ୍ତାହ ସୁନା ପରି ଶୁଭ ଏବଂ ଲାଭଦାୟକ ହେବ। ଏହି ସପ୍ତାହରେ ଆପଣମାନଙ୍କର ସମସ୍ତ ଯୋଜନାବଦ୍ଧ କାର୍ଯ୍ୟ ଆପଣଙ୍କର ଇଚ୍ଛା ଅନୁଯାୟୀ ସମୟ ମଧ୍ୟରେ ସମାପ୍ତ ହେଉଥିବା ଦେଖାଯିବ। କ୍ୟାରିୟର ହେଉ କିମ୍ବା ବ୍ୟବସାୟ, ଆପଣ ସବୁଠି ଆପଣଙ୍କର ବିରୋଧୀଙ୍କୁ ପରାସ୍ତ କରି ଇଚ୍ଛିତ ପ୍ରଗତି ହାସଲ କରିବେ। ସପ୍ତାହର ପ୍ରଥମାର୍ଦ୍ଧରେ ଆପଣ ଶତ୍ରୁ ସମ୍ବନ୍ଧୀୟ ମାମଲାରେ ଏକ ବିଜୟ ହାସଲ କରିପାରିବେ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ବିଶେଷ କରି ବିଦେଶ ସମ୍ବନ୍ଧୀୟ କାମ କରୁଥିବା ଲୋକଙ୍କ ପାଇଁ ଏହା ଏକ ବହୁତ ଅନୁକୂଳ ସମୟ ହେବ। ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସପ୍ତାହ ମିଶ୍ରିତ ଫଳାଫଳ ଆଣିବ। ଏହି ସପ୍ତାହରେ କେତେକ ସମୟରେ ଜିନିଷଗୁଡ଼ିକ ଆପଣ ଯେପରି ଚାହୁଁଛନ୍ତି ସେପରି ହେବ ଏବଂ କେତେକ ସମୟରେ ଆପଣଙ୍କୁ କାମରେ ଅନାବଶ୍ୟକ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କୁ ଏହି ସପ୍ତାହରେ ସେହି ଲୋକଙ୍କଠାରୁ ବହୁତ ସତର୍କ ରହିବାକୁ ପଡ଼ିବ, ଯେଉଁମାନେ ପ୍ରାୟତଃ ଆପଣଙ୍କୁ ଠକିବାକୁ ଚେଷ୍ଟା କରନ୍ତି କିମ୍ବା କୁହନ୍ତି। ଭାବପ୍ରବଣ ଚାପ ଦେଇ ସେମାନଙ୍କ କାମ କରନ୍ତି। ଆଉ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଏହି ସପ୍ତାହ ଦୟା ବିଷୟରେ ନୁହେଁ, ବରଂ ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରିବା ବିଷୟରେ। ଏପରି ପରିସ୍ଥିତିରେ କୌଣସି ନିଷ୍ପତ୍ତି ନେବା ସମୟରେ ଆପଣଙ୍କର ମନ ସହିତ ଆପଣଙ୍କର ହୃଦୟ ବ୍ୟବହାର କରନ୍ତୁ।